हरि ओम नमो भगवते वासुदेवाय नमो खड़गेश्वराय नमो जटाधराय नमो ओम नमः शिवाय हर हर महादेव नमः तुते अखंड महेश्वराय नमः तुते धवलेश्वराय नमः सर्वे भगवन्तु सुखिनः। ଲାଗିଗଲା के भक्ति चारिपड़ ସିଏ ଗୋଟେ କଡିମିଆରୁ ଆସୁଛି ତାର ପ୍ରତ୍ୟେକ କଥାରେ ସେଇଠୁ ଗୋଟେ ବୋଲିକି ପଢିବ କଣ କହିଛୁ ରାତି ମୋ ଛୁଆ ପାଠ ପଢା ମରା ତୋର ଗୋଟେ ପୁଅ ନା ମରା ପାଠ ପଢୁଛନ୍ତି ମୋ ଛୁଆ ବା ଗୋଟେ ଆସିନାହାନ୍ତି ତାର କୋଉ ଚାଟାରେ କୋଉ ପାଠ ପଢୁଥିଲା ସେ କୋଉଠି ଯାଇକି ଚିକିଥିଲା କା ଦୋକାନ ପଛପଟେ ଦୌଡ଼ିକି ପଳେଇ ନା ଆଗେ ତୁ ବନ୍ଦ କର କଥା ତୁ ପାଣି ପଡେ ରାଣ୍ଡି ଚୁଦିଆ ଲୋକ ତୁ ଏଠି ବାଟ କଥା କହୁଛୁ ଆଗେ ରାଣ୍ଡି ଚୁଦିଆ କଥା ତୁ ଏଠି ମାଣ୍ଡ କଥା କହିବୁ।